ପିରାମିଡ୍। ହଁ, ପିରାମିଡ୍ର ନାଁ ଶୁଣିଲେ ପ୍ରଥମେ ମନକୁ ଆସେ ସେଇ ବିଶାଳ ପ୍ରତିକୃତି, ଯିଏକି ହଜାର ହଜାର ବର୍ଷ ପରେ ମଧ୍ୟ ଅକ୍ଷତ ଅବସ୍ଥାରେ ଦଣ୍ଡାୟମାନ ହୋଇ ରହିଛି। ସେହି ପିରାମିଡ୍ର ପ୍ରଣାଳୀ ଆଜି ମଧ୍ୟ ସମାଧାନ ହୋଇପାରିନାହିଁ। ଖାଲି ଗୋଟିଏ ନୁହେଁ, ଏହିପରି ଛୋଟ ବଡ଼ 130ରୁ ବି ଅଧିକ, ପ୍ରାୟ 138ଟି ପିରାମିଡ୍ର ସନ୍ଧାନ କରାଯାଇପାରିଛି ମିଶର ଦେଶରେ, ଯାହାକୁ ଆଜି ଇଜିପ୍ଟ ନାମରେ ଜଣାଯାଏ। ସେହି ମିଶର, ପିରାମିଡ୍ର ଦେଶ ମିଶର ବା ଇଜିପ୍ଟ, ନୀଳ ନଦୀ କୂଳରେ ଗଢ଼ି ଉଠିଥିଲା ସେହି ମହାନ ମିଶର ସଭ୍ୟତା ବା ନୀଳ ନଦୀ ସଭ୍ୟତା, ଯାହାକୁ କୁହାଯାଇପାରେ ପ୍ରାଚୀନ ପିରାମିଡ୍ ସଭ୍ୟତା ମଧ୍ୟ। ସେହି ପିରାମିଡ୍ର ଦେଶ ମିଶର ବା ଇଜିପ୍ଟ। ଗିଜାର ବିଶାଳ ପିରାମିଡ୍ ଆଜକୁ ପ୍ରାୟ 5000 ବର୍ଷ ଅର୍ଥାତ୍ 3000 ଖ୍ରୀଷ୍ଟପୂର୍ବରୁ ମଧ୍ୟ ସେମିତି ଦଣ୍ଡାୟମାନ ବିଶାଳ ମରୁଭୂମିରେ। ପାହାଡ଼ ସଦୃଶ ବିଶାଳ ଆକାର, ଦେଖିଲେ ଲାଗେ ଯେମିତି 5000 ବର୍ଷ ପୂର୍ବେ ନିର୍ମିତ। ଏହି ବିଶାଳ ପିରାମିଡ୍ ସତରେ ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆଉ ରହସ୍ୟ ମଧ୍ୟ। ସେ ସମୟରେ ଏପରି ବିଶାଳ କୃତି ଗଠନ କରିବା କେତେ ଯେ କାରିଗର ଲାଗିଥିବେ ଆଉ କେତେ ଶହ ବର୍ଷ ମଧ୍ୟ ଲାଗିଥିବ, ତାହା ମଧ୍ୟ ଅଜଣା ଆଉ ଅଲୌକିକ ଲାଗେ। ଆଜିର ନୂଆ ଯନ୍ତ୍ରପାତି ଓ କୌଶଳ ସେତେବେଳେ ନଥିବାର ପ୍ରମାଣ ମିଳିନାହିଁ। ଆଉ ଯେଉଁ ପଥରରେ ପିରାମିଡ୍ ତିଆରି ହୋଇଛି, ତାହା ମଧ୍ୟ ଶହ ଶହ କିଲୋମିଟର ପାଖାପାଖି ନଥିଲା। ଏବେ ମଧ୍ୟ ତାର ସନ୍ଧାନ କରାଯାଉଛି, ମିଳିନାହିଁ କି ଏତେ ଦୂରରୁ କେମିତି ସେ ପଥର ଆସିଲା, ସେଠାକୁ ଆସିଲା କେମିତି, ସେ ପ୍ରଶ୍ନ ଉଠେ। ଆଉ ପିରାମିଡ୍ର ଭିତରେ ଗଠିତ ବିଭିନ୍ନ କୋଠରୀ ସମୂହ ଓ ତାର ଡିଜାଇନ୍ ଦେଖିଲେ ଆହୁରି ଆଶ୍ଚର୍ଯ୍ୟ ଲାଗେ। ସେ ସମୟର ପ୍ରାଚୀନ ଯୁଗରେ ସେସବୁ ପ୍ରକାର ସୁବିଧା ନଥିବା ସେଥିରେ ସବୁ ପ୍ରକାର ସୁବିଧା ଥିବାର ଦେଖାଯାଏ, ଯେମିତିକି ଜଳ ଯୋଗାଣର ସୁବିଧା, ବିଦ୍ୟୁତ୍ ଓ ଆଲୋକର ସୁବିଧା। ଯେତେବେଳେ କି ଏଇ କେତେ ଶହ ବର୍ଷ ହେବ ଉଦ୍ଭାବନ ହୋଇଛି ବିଦ୍ୟୁତର ପ୍ରଣାଳୀ ଓ ବଲ୍ବ। ଆଉ ପିରାମିଡ୍ ଭିତରେ ଚିତ୍ରିତ ସେହି ରଙ୍ଗୀନ ପୁରାତନ ଚିତ୍ରମାନ, ଯେଉଁଥିରେ କି ପ୍ରାୟ ସେ ସମୟର ଜ୍ଞାନକୌଶଳ, ଚଳଣି, ସଂସ୍କୃତି, ବିଜ୍ଞାନ ଓ ଚିକିତ୍ସା ବିଦ୍ୟା ବିଷୟରେ ଜାଣି ଆଶ୍ଚର୍ଯ୍ୟ ଲାଗେ। କାରଣ ଆଜିକା ସମୟରେ ସେହି କୌଶଳ ସବୁ ନୂଆ କରି ବ୍ୟବହୃତ ହେଉଛି। ଏ ହେଉଛି ଆଶ୍ଚର୍ଯ୍ୟ ଆଉ ଆଶ୍ଚର୍ଯ୍ୟ। ଆଉ ପିରାମିଡ୍ ଭିତରେ ଥିବା ସେମାନଙ୍କର ରାଜାଙ୍କୁ ଫେରୋ କୁହାଯାଉଥିଲା। ତାଙ୍କ ଶବ ବା ମମି ଏତେ ହଜାର ବର୍ଷ ପରେ ମଧ୍ୟ ଅକ୍ଷତ ଆଉ ସୁରକ୍ଷିତ ରହିଛି। ଏପର୍ଯ୍ୟନ୍ତ ପିରାମିଡ୍ ଭିତରେ ଅନେକ କୋଠରୀରୁ ରାଜାଙ୍କ ସହ କବର ଦିଆଯାଇଥିବା ଦାସଦାସୀଙ୍କ କଙ୍କାଳ, ବହୁ ଧନ ସମ୍ପତ୍ତି ଓ ଅଳଙ୍କାର, ମୂଲ୍ୟବାନ ଧାତୁ ଓ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମିଳିଛି। ଏହାପରେ ମଧ୍ୟ ପିରାମିଡ୍ର ଅନେକ ରହସ୍ୟ ଜାଣି ହେଉନି କି ଖୋଜି ପାଉନାହାନ୍ତି। ଆହୁରି ଅନେକ ପ୍ରଣାଳୀ ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରିନି। କ'ଣ ଏହି ପିରାମିଡ୍ ଗୁଡ଼ିକୁ ଅନ୍ୟ ଗ୍ରହର ବୁଦ୍ଧିମାନ ଜୀବ, ଯାହାଙ୍କୁ ଏଲିୟନ କୁହାଯାଏ, ସେହିମାନେ ଗଢ଼ିଛନ୍ତି, ନା ପ୍ରକୃତି ଆପେ ଆପେ ତିଆରି କରିଛି ଏଗୁଡ଼ିକୁ? ଏତେ ବିଶାଳ, ଏତେ ଆଶ୍ଚର୍ଯ୍ୟମୟ, କିନ୍ତୁ ଏଗୁଡ଼ିକ ବାସ୍ତବରେ ମାନବକୃତ। କିନ୍ତୁ କେମିତି ଗଢ଼ା ହେଲା, ତାହା ମଧ୍ୟ ରହସ୍ୟ, ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ଆଉ ଗୋଟେ କଥା, ସେହି ପିରାମିଡ୍ ପାଖରେ ସେ ସମୟର ନିର୍ମିତ ହୋଇଥିବା ସ୍ଫିଙ୍କ୍ସ ମଧ୍ୟ ଏକ ଅଦ୍ଭୁତ। ସ୍ଫିଙ୍କ୍ସ ହେଉଛି ଏକ ପ୍ରକାର ଜୀବ, ମିଥିକାଲ ଜୀବ, ଯାହାର ଶରୀର ସିଂହ ଆଉ ମସ୍ତକ ହେଉଛି ମଣିଷର। ଏହି ସ୍ଫିଙ୍କ୍ସର ବିରାଟ ପ୍ରତିମୂର୍ତ୍ତି ରହିଛି ମିଶରର ସେହି ମରୁବାଲିରେ। ଏବେ ସେହି ସ୍ଫିଙ୍କ୍ସ ତଳୁ ଅନେକ ଗୁଡ଼ିଏ କୋଠରୀ, ଭୂତଳ କୋଠରୀ ମିଳିବାରେ ଲାଗିଛି। ଆଉ ତାର ରହସ୍ୟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏ ହେଉଛି ପିରାମିଡ୍ ଆଉ ସ୍ଫିଙ୍କ୍ସର ରହସ୍ୟ ଆଉ ପ୍ରଣାଳୀ, ଯାହାକି ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି, ଆହୁରି ରହସ୍ୟମୟ ଲାଗୁଛି। କୁଆଡ଼େ ଗଲା ଏତେ ଉନ୍ନତ ସଭ୍ୟତା? ନୀଳ ନଦୀ କୂଳରେ ଗଢ଼ି ଉଠିଥିବା ସେହି ମିଶର ସଭ୍ୟତା। ମିଶରକୁ ନୀଳ ନଦୀର ଦାନ କୁହାଯାଏ, କାରଣ
ନୀଳ ନଦୀ ଯୋଗୁଁ ପ୍ରସ୍ଫୁଟିତ ହୋଇପାରିଥିଲା ଏହି ମହାନ ସଭ୍ୟତା। ସେହି ମରୁ ଅଞ୍ଚଳ ଆରବ ଦେଶ ସମୂହରେ ଉର୍ବର ମୃତ୍ତିକା ପ୍ରଚୁର ଖାଦ୍ୟ ଯୋଗାଉଥିଲା। ଜଳସେଚନର ସୁବିଧା ଥିଲା। ଜଳ ମାଧ୍ୟମରେ ଯାତାୟାତ ଓ ବାଣିଜ୍ୟ ହେଉଥିଲା ଓ ଉନ୍ନତ ଜ୍ଞାନକୌଶଳ ଫଳରେ ଉନ୍ନତିର ଶିଖର ଛୁଇଁ ପାରିଥିଲା ଏହି ମହାନ ସଭ୍ୟତା, ଯାହାକି ବିଲୁପ୍ତ ହୋଇଯାଇଛି। ଏହି ଥିଲା ମହାନ ମିଶର ସଭ୍ୟତା, ନୀଳ ନଦୀ ସଭ୍ୟତା, ପିରାମିଡ଼ର ସଭ୍ୟତା। ଏହି ଥିଲା। କଥାରେ ଅଛି ମଣିଷର ମୃତ୍ୟୁ ଅଛି କିନ୍ତୁ ସଭ୍ୟତା ଅମର ଅଜର। ଆଜି ପାଇଁ ତ ଏତିକିରେ ରହୁଛି ମୁଁ। ନିଜେ ଜାଣନ୍ତୁ, ଶିଖନ୍ତୁ ଆଉ ଅନ୍ୟକୁ ମଧ୍ୟ ଜଣାନ୍ତୁ। ସେଥିପାଇଁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଫ୍ରିରେ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯେମିତିକି ଅନ୍ୟମାନେ ଜାଣିପାରିବେ।